ନମସ୍କାର ଫ୍ରେଣ୍ଡସ୍ ଯେଉଁ ଝିଅ ବିନା ଆପଣ ବଞ୍ଚିପାରିବେନି ସିଏ ଆପଣଙ୍କ ପ୍ରେମରେ ତଡ଼ପିବ ପାଗେଳି ପରି ଆପଣଙ୍କୁ ଭଲ ପାଇବ କେବଳ ଦୁଇଟି ଲବଙ୍ଗ ଆଉ ଗୋଟିଏ ଗ୍ଲାସ୍ ପାଣି ଆଣି ଆଜିର ଏହି ଉପାୟ କରିକି ଦେଖନ୍ତୁ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ରତନ୍ତ୍ରରେ ମାତ୍ର ଦୁଇଟି ଲବଙ୍ଗ ଆଉ ଗୋଟିଏ ଗ୍ଲାସ୍ ପାଣିର ସାହାଯ୍ୟରେ ଏମିତି ଏକ ମହାଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ବିଦ୍ୟା ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ପଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଦୁଇଟି ଲବଙ୍ଗ ଆଉ ପାଣିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ଚାହୁଁଥିବା କାମ ମଧ୍ୟ ହାସଲ କରିପାରିଛି ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ଦୁଇଟା ଲବଙ୍ଗ ଆଣିବେ ଆଉ ଗୋଟିଏ ଗ୍ଲାସ୍ ପାଣି ଆଣିବେ ତାପରେ ମୁଁ ଆପଣଙ୍କୁ ବିନା ମନ୍ତ୍ରତନ୍ତ୍ରରେ କିଛି ପ୍ରୟୋଗବିଧି ବତେଇବି ଆପଣ ସେଇ ପ୍ରୟୋଗ ବିଧିକୁ ଠିକ୍ ଭାବରେ କରି ପାଣି ଗ୍ଲାସ୍ ଆଉ ଲବଙ୍ଗକୁ ନେଇ ନିଜ ଘର ବାହାରେ ଢାଳି ଦେବେ ତାପରେ ଦେଖିବେ ଚମତ୍କାର କିପରି ସେହି ସମୟଠାରୁ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ତେଣୁ ବିଧିଟି କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି କାହିଁକିନା ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏହାର କୌଣସି କାଟ ନାହିଁ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ଇଶାରାରେ ନାଚିବ ଆପଣଙ୍କର ଗୁଲାମୀ କରିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ କୌଣସି ପ୍ରକାର ବାଧା ଦେବ ନାହିଁ ଯଦି କେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି ଆପଣଙ୍କୁ ଛାଡ଼ି ପଳେଇଛି ଅନ୍ୟ କାହା ସହିତ କଥା ହେଉଛି ଅନ୍ୟ କାହାକୁ ଭଲ ପାଉଛି ତେବେ ମାତ୍ର ଥରେ ଦୁଇଟି ଲବଙ୍ଗ ଆଉ ଗୋଟିଏ ଗ୍ଲାସ୍ ପାଣି ଆଣି ଆଜିର ଏଇ ଉପାୟଟି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ରାତିଦିନ ଆପଣଙ୍କ କଥା ଭାବିବ ନିଜେ ଆସିବ ଆପଣଙ୍କର ପାଦ ତଳେ ପଡ଼ିବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଠିକ୍ ଅଛି তেবে এই বিধিটি আপনার কিপরি করিবে মু আপনার বতেইবি সম্পূর্ণ প্রয়োগ বিধি ঠিক ভাবে বতেইবি জানিবা পাই ভিডিওটি শেষ পর্যন্ত দেখিবে। তা পূর্বরু মোর আপনার অনুরোধ কি যদি আম চ্যানেল নূয়া আসি তেবে দয়া করি চ্যানেল সবসক্রাইব করে পাখের বেল আইকন কু দবাই দিব যা দ্বারা আমি যে ভিডিও আপলোড করবু সর্বপ্রথমে দেখি পারিবে ঠিক আছে ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଦୁଇଟା ଲବଙ୍ଗ ଆଣିବେ ଆଉ ଗୋଟିଏ ଗ୍ଲାସ୍ ପାଣି ଆଣିବେ ତାପରେ କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଆପଣ ଗୋଟିଏ ଲବଙ୍ଗ ଏହିପରି ହାତରେ ଧରିବେ ଆଉ ଗୋଟିଏ ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତାପରେ ଲବଙ୍ଗରେ ଫୁଙ୍କିଦେବେ ଏତିକି କରିସାରିବା ପରେ ଲବଙ୍ଗକୁ ପାଣି ଗ୍ଲାସ୍ରେ ପକାଇଦେବେ ତାପରେ ଆପଣ ଆଉ ଗୋଟିଏ ଲବଙ୍ଗ ଧରିବେ ପୁଣି ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଆଉ ଲବଙ୍ଗରେ ଫୁଙ୍କିଦେବେ ତା'ପରେ ଲବଙ୍ଗକୁ ପାଣି ଗ୍ଲାସ୍ରେ ପକାଇଦେବେ ଏତିକି କରିସାରିବା ପରେ ଆପଣ পাঁিগ্লাস এইপরি বন্ধ করি ধরিবে আও আকি বন্ধ করি সে ঝিউ মহিলাকু মনে মনে ভাবিবে তার মুহ নিজ মন ভাবিবে ভাববে তাপরে কে দুয় হে অঘরি বাবাকি দু অঘরি বাবা কিপর আপনার সাত থর কহিবে। সাত থরসার পরে আপনার পাগস রু হাত কাবেও এই পাসে মাত্র গোটিয়ে দেবে। ফদেবে এত করেসার পরে আপনার এই পাগুল নিজ শোবা খট দেবে। ଏତିକି କରିଲା ପରେ ଆପଣ ଯେତେବେଳେ ତା ପରଦିନ ସକାଳୁ ଉଠିବେ ଆପଣ ଏହି ପାଣି ଗ୍ଲାସ୍କୁ ନେଇ ନିଜ ଘର ବାହାରକୁ ଯିବେ ଆଉ ନିଜ ଘର ବାହାରେ ଏହି ପାଣିକୁ ଢାଳି ଦେବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଏପଟେ ଆପଣ ଏହି ବିଧିକୁ କରିବେ ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ସେ ଝିଅ ବିଚଳିତ ହୋଇ ଉଠିବ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ